ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ବଡ଼ ଏକାଦଶୀ, ତ ଉପାସ ଯାଇଥିଲି ଡଲା ଲଗେଇବା ପାଇଁ ମନ୍ଦିର। ସକାଳୁ ଗାଧେଇ ପାଧେଇ ବାହାରିଗଲି ଜଗନ୍ନାଥଙ୍କ ଦର୍ଶନ କରିତେ। ତ ଜଗନ୍ନାଥଙ୍କ ଦର୍ଶନ କଲା ପରେ ବହୁତ ଖୁସି ଲାଗିଲା। ଅଧଘଣ୍ଟେ ମନ୍ଦିରରେ ବସିଲି। କହନ୍ତି ଯେତେବେଳେ କେହି ସାହାରା ନଥାନ୍ତି ସେତେବେଳେ ଜଗନ୍ନାଥ ହିଁ ସାହାରା। ତ ଜଗନ୍ନାଥ ଆମ ସମସ୍ତଙ୍କ ପାଇଁ ସାହାରା। ତ ଆମେ ଯେମିତି କର୍ମ କରିବା ସେମିତି ଫଳ ପାଇବା। ତ ସେଥିରେ ଠାକୁରଙ୍କର କିଛି ଭୁଲ ନାହିଁ। ଆମେ ରାଗିଯାଉ, ଲୋକମାନେ ରାଗିଯାଆନ୍ତି, ଠାକୁରଙ୍କୁ ବହୁତ ଗାଲି ଗୁଲଜ କରନ୍ତି, ଇଏ କରନ୍ତି, କିନ୍ତୁ ଠାକୁରଙ୍କର କିଛି ଇଏ ନାହିଁ କି ଠାକୁର କାହାକି ଖରାପରେ ପକାଇଆନ୍ତିନି। କିନ୍ତୁ ସେଇଟା ହେଉଛି ଆମ ମନର ଭ୍ରମ। ତ ଆମେ ଯେମିତି କର୍ମ କରିବା ସେମିତି ପାଇବା। ତେଣୁ ଜଗନ୍ନାଥ ଦର୍ଶନ କରି ବହୁତ ଖୁସି ଲାଗିଲା। ଅଧଘଣ୍ଟା ବସିଲି ମନ୍ଦିରରେ, ବହୁତ ମନ କଥା କହିଲି, ବହୁତ ଦୁଃଖ କଥା କହିଲି, ବହୁତ ଶାନ୍ତି ଲାଗିଲା। ଆଜି ତ ଉପାସ, ରନ୍ଧାବଢ଼ା ନାହିଁ, କିଛି ଖିଆ ହେବନି। ତ ଭୋଗ ଟିକେ ଖିଆ ହେବ। ତ ଭୋଗ ଖାଇବା, ମୋବାଇଲ ଦେଖିବା। ତ ତାହା ଯେତିକି ଶାନ୍ତି ମିଳିଲା, ସବୁଠାରୁ ବହୁତ ଶାନ୍ତି ମିଳିଲା। ତ ମନ୍ଦିର ଯାଇକି ଠାକୁରଙ୍କୁ ଦର୍ଶନ କରିକି ଜୟ ଜଗନ୍ନାଥ ରହିଲି।